ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶାକୁ ବଡ଼ ବିପଦ। ଆଇଏମ୍ଡିର ବଡ଼ ଆକଳନ, ଅଶାନ୍ତ ହେଲା ସମୁଦ୍ର। ତ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା। ତା ପୂର୍ବରୁ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ଆଗକୁ ଏହିପରି ଅପଡେଟ୍ର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ଭୀଷଣ ବାତ୍ୟାର ରୂପ ଧରି ସ୍ଥଳଭାଗ ଆଡ଼କୁ ମାଡ଼ି ଆସୁଛି ବାତ୍ୟା। ଏହାରି ଭିତରେ ପାଣିପାଗ ବିଭାଗ କରିଛି ବଡ଼ ଆକଳନ। ସନ୍ଧ୍ୟା 6ଟାରୁ ରାତି 11ଟା ମଧ୍ୟରେ ବାତ୍ୟା ମନ୍ଥା ଲ୍ୟାଣ୍ଡଫଲ୍ କରିବ। କିଛି ଅନ୍ତର୍ଜାତୀୟ ମଡେଲର ଆକଳନ କହୁଛି, ପ୍ରାୟ ରାତି 8ଟା ବେଳେ ସ୍ଥଳଭାଗର ଭୟଙ୍କର ରୂପ ନେବ ବାତ୍ୟା ମନ୍ଥା। କାକିନାଡା ଆଖପାଖରେ 90ରୁ 100 କିଲୋମିଟର ପ୍ରତି ଘଣ୍ଟାରେ ପବନ ବେଗ ଥିବ। ଗତକାଲି ସାମାନ୍ୟ ପବନରେ ଅନେକ ଗଛ ଭାଙ୍ଗି ଯାଇଥିଲା। ଆକଳନ କରାଯାଇଛି, କାକିନାଡା ଓ ଆଖପାଖ ଅଞ୍ଚଳରେ ଅନେକ ଗଛ ଭାଙ୍ଗିଯିବାର ସମ୍ଭାବନା ରହିଛି କୁହାଯାଇଛି। ରାତି 8ଟାରେ ମାଲକାନଗିରି, ନବରଙ୍ଗପୁର, ନୂଆପଡ଼ା, କଳାହାଣ୍ଡି, ଗଞ୍ଜାମ, ଗଜପତିରେ ପ୍ରବଳ ବର୍ଷା ହେବ। ଉପକୂଳବର୍ତ୍ତୀ ଜିଲ୍ଲା ପୁରୀ, ଖୋର୍ଦ୍ଧା, କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁରରେ ପବନର ବେଗ 60 କିଲୋମିଟର ପ୍ରତି ଘଣ୍ଟା ଥିବାବେଳେ ପ୍ରବଳ ବର୍ଷା ହେବ। ବାତ୍ୟା ମନ୍ଥାର ପ୍ରଭାବ ଧୀରେ ଧୀରେ ଓଡ଼ିଶାର ଉତ୍ତର ଦିଗକୁ ଗତି କରିବ, ଯାହା ପ୍ରଭାବରେ ଭଦ୍ରକ, ବାଲେଶ୍ୱର, ବାରିପଦା ଭଳି ଅଞ୍ଚଳରେ ମଧ୍ୟ ବର୍ଷାର ପରିମାଣ ବଢ଼ିବା ସହିତ ମଧ୍ୟ ପବନ ବେଗ 50ରୁ 60 କିଲୋମିଟର ପ୍ରତି ଘଣ୍ଟା ରହିବ।